ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ମହାନ ଶିକ୍ଷଣୀୟ ଅଧ୍ୟାୟକୁ। ଆଜି ଏପରି ଚାରୋଟି କାମ ବିଷୟରେ କହିବି ଯାହାକୁ ନ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ସମାଜକୁ ଉପଦେଶ ଦେଇଛନ୍ତି। ସେ କହୁଛନ୍ତି, କୌଣସି ବ୍ୟକ୍ତି ତା ଜୀବନକାଳ ଭିତରେ ଯଦି ଏହି ଚାରୋଟି ଭୁଲ କାମ ଭିତରୁ କୌଣସି ଗୋଟିଏ ବି କାମ କରିଥାଏ, ତେବେ ସେ ତା ଜୀବନରେ ସମସ୍ୟା ଓ ଖରାପ ପରିସ୍ଥିତିକୁ ଆମନ୍ତ୍ରଣ କରିଥାଏ। ପ୍ରଥମ କଥାଟି ହେଲା, ତୁମ ଭିତରେ ଥିବା ଗୋଟିଏ ବି ଦୋଷ ତୁମର ଜୀବନକୁ ନଷ୍ଟ କରିଦେଇପାରେ। ଜୀବନରେ ଆମେ ଅନେକ ଏପରି ମଣିଷ ଦେଖିଥାଉ ଯେ ସେମାନଙ୍କ ପାଖରେ ଧନରତ୍ନ, ସଫଳତା, ସୁଖ ସୁବିଧା ସବୁ ଥାଇ ମଧ୍ୟ ସେମାନେ ଜୀବନରେ ଏମିତି ଗୋଟିଏ ଭୁଲ କରିବସନ୍ତି ଯାହାକି ସେମାନଙ୍କୁ ସର୍ବସ୍ୱାନ୍ତ କରିଦିଏ। ଏହା କ'ଣ ପାଇଁ ହୋଇଥାଏ? ତୁମେ ଯେତେ ବି ଧନବାନ ହୁଅ, ଗୁଣବାନ ହୁଅ, ପରୋପକାରୀ ହୁଅ, ଯଦି ତୁମ ଭିତରେ ଗୋଟିଏ ବି ଦୋଷ ବା ଦୁର୍ଗୁଣ ରହିଛି, ତେବେ ସେହି ଦୁର୍ଗୁଣ ତୁମ ଜୀବନକୁ ପତନ ଆଡ଼କୁ ନେଇଯାଏ। ଯେପରି ନିଶା ଖାଇବା, ଜୁଆ ଖେଳିବା, ଗର୍ବ କରିବା କିମ୍ବା ବ୍ୟଭିଚାର କରିବା, ଏପରି କିଛି ବି ଦୋଷ ଯଦି ନିଜ ଭିତରେ ଥାଏ, ତେବେ ତୁମେ ଯେତେ ବି ଜ୍ଞାନୀ ହୋଇଥାଅ, ଯେତେ ବି ସଫଳ ହୋଇଥାଅ କିମ୍ବା ସମାଜରେ ତୁମର ଯେତେ ବି ପ୍ରସିଦ୍ଧି ଥାଉ, ତୁମେ ଗୋଟିଏ ମିନିଟ୍ ମଧ୍ୟରେ ଏସବୁ ହରେଇ ଦେଇପାର। ସେଥିପାଇଁ ନିଜ ଭିତରେ ଏପରି ଦୁର୍ଗୁଣ ଥିଲେ ତାହାକୁ ନିଜ ଭିତରୁ ଦୂରେଇ ଦେବା ଉଚିତ। ଦ୍ୱିତୀୟରେ, ବଦନାମୀକୁ ଭୟ କର। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବଦନାମ ହୋଇ ଅପମାନିତ ହୋଇ ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ତାଙ୍କ ମତରେ ମୃତ୍ୟୁ ତ କେବଳ ଥରେ ହିଁ କଷ୍ଟ ଦେଇଥାଏ, କିନ୍ତୁ ଅପମାନ ଆମକୁ ବାରମ୍ବାର ଜୀବନ ସାରା କଷ୍ଟ ଦେଇଥାଏ। ସେଥିପାଇଁ ଜୀବନରେ ଏମିତି କାମ କରିବା ଉଚିତ ନୁହେଁ ଯେଉଁଥିପାଇଁ ମଣିଷକୁ ବଦନାମ ହେବାକୁ ପଡ଼ିବ। ପ୍ରକୃତରେ ବଦନାମୀକୁ ପ୍ରତ୍ୟେକ ବ୍ୟକ୍ତି ଡରିବା ଉଚିତ। ବେଳେବେଳେ ମଣିଷ ଏପରି କାମ କରିଥାଏ ଯେଉଁଥିପାଇଁ ତା ନିଜ ଆତ୍ମା ବି ତାକୁ କ୍ଷମା କରିନଥାଏ। ତେଣୁ ଜୀବନରେ ଏପରି କିଛି ବଦନାମ କାମ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରିବା ଉଚିତ, କାରଣ ଗୋଟିଏ ବ୍ୟକ୍ତି ଥରେ ବଦନାମ ହୋଇଗଲେ ସେ ଲୋକମାନଙ୍କ ନଜରରେ ତଳକୁ ଖସି ଯାଇଥାଏ। ତୃତୀୟରେ, ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଅତୀତ ଓ ଭବିଷ୍ୟତ ପାଇଁ ଚିନ୍ତା ନ କରି ବର୍ତ୍ତମାନରେ ଜିଇବାକୁ ଚେଷ୍ଟା କର। ଅତୀତରେ କରିଥିବା ଭୁଲକୁ ଆମେ ଭାବି ବାରମ୍ବାର ଚିନ୍ତା କରିବା ଦ୍ୱାରା କେବେ ବି ଅତୀତକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଅତୀତର ଭୁଲକୁ ବାରମ୍ବାର ଭାବି ଦୁଃଖୀ ହେବା ଅନୁଚିତ। ସେହିପରି ଭବିଷ୍ୟତ ହେଉଛି ସମ୍ପୂର୍ଣ୍ଣ ଅଜଣା କଥା। କିଛି ବ୍ୟକ୍ତି ଥାନ୍ତି ଭବିଷ୍ୟତରେ କିଛି ଖରାପ ହେବ, ଅସୁବିଧା ହେବ ଭାବି ବାରମ୍ବାର ଦୁଃଖୀ ହୋଇଥାନ୍ତି। ଏପରି ନ କରି ଆମେ ଯଦି ଆମ ବର୍ତ୍ତମାନରେ ଜିଇଁବା ଏବଂ ଆମର ପ୍ରତ୍ୟେକ କାମ ଠିକ୍ ଭାବରେ କରିବା, ତେବେ ଆସୁଥିବା ଭବିଷ୍ୟତ ଯେ ଉଜ୍ଜଳମୟ ହୋଇଯିବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେ କହୁଛନ୍ତି, ବର୍ତ୍ତମାନରେ ଖୁସିରେ ବଞ୍ଚିବା ଶିଖ ଏବଂ ନିଜର ବର୍ତ୍ତମାନର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ଚେଷ୍ଟା କର। ଚତୁର୍ଥ ଏବଂ ଶେଷ କଥାଟି ହେଲା, ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଆଳସ୍ୟତାକୁ ତ୍ୟାଗ କର, କାରଣ ଏ ଦୁନିଆରେ 100% ଲୋକମାନଙ୍କ ମଧ୍ୟରେ ମାତ୍ର 20% ଲୋକମାନେ ହିଁ ସଫଳତାର ଶୀର୍ଷ ସ୍ଥାନରେ ଥିବାବେଳେ ଆଉ 80% ଲୋକମାନେ ଅସଫଳ ଜୀବନଯାପନ କରିଥାନ୍ତି। ଆମେମାନେ ଯଦି ଭଲ ଭାବରେ ସେଇ 20% ସଫଳ ଲୋକମାନଙ୍କ ଜୀବନକୁ ବଞ୍ଚିବାର ଶୈଳୀକୁ ଜାଣିବାକୁ ଚେଷ୍ଟା କରିବା, ତେବେ ଆମେମାନେ ଜାଣିପାରିବା ଯେ ସେମାନଙ୍କର ସଫଳତାର କାରଣ ହେଉଛି ସେମାନଙ୍କର ପରିଶ୍ରମ। କାରଣ ପରିଶ୍ରମୀ ଲୋକ ହିଁ ତା ଜୀବନରେ ସଫଳ ହୋଇଥାଏ। ଏହି ପରିଶ୍ରମ ଦ୍ୱାରା ଅନେକ ଅତି ଗରିବ ଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କ ଜୀବନରେ ସଫଳ ହୋଇ ଧନୀମାନଙ୍କ ତାଲିକାରେ ନିଜର ନାମକୁ ଲେଖାଇ ପାରିଛନ୍ତି। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ସଫଳତା ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ଆଳସ୍ୟତା ତ୍ୟାଗ କରି ପରିଶ୍ରମ କରିବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟ କହିଥିବା ଚାରୋଟି ଏପରି କାମ ଯାହାକୁ କରିବାକୁ ସେ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ଫ୍ରେଣ୍ଡସ୍, ଏହିଭଳି ଶିକ୍ଷଣୀୟ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।